ସେଥିରେ ମୂଳ ପ୍ରସଙ୍ଗ ହେଉଛି ଧାନ ଏପର୍ଯ୍ୟନ୍ତ ମଣ୍ଡିରୁ ଉଠିଲା କି ନାହିଁ। ଗତ 26 ତାରିଖରୁ ଓଡ଼ିଶା ସରକାର ଘୋଷଣା କଲେ ବିଧାନସଭାରେ ଯେ ଧାନ ସବୁ ଉଠିଯିବ ଯୋଗ୍ୟ ହିତାଧିକାରୀ। କାହିଁ କାଲି ରେଙ୍ଗାଲିର ଜଣେ ଚାଷୀ 35 ବର୍ଷ ଚାଷୀ ବଗର୍ତ୍ତୀ ସେ ଆତ୍ମହତ୍ୟା କରିଛନ୍ତି। ଏକଥା ଅସତ୍ୟ କି? ଅନୁସନ୍ଧାନ କରନ୍ତୁ। ସିଏ କଥାକୁ ଏଡ଼େଇ ଦେବା ପାଇଁ ବିଜୁ ଜନତା ଦଳ ଯେଉଁ କ୍ଷମା ମାଗନ୍ତୁ ସୁଭାଷ ପାଣିଗ୍ରାହୀ, କାହିଁକି ସୁଭାଷ ପାଣି ମାଗିବେ? ଆଗେ ମନ୍ତ୍ରୀ ମାଗନ୍ତୁ, କାହିଁକି ସେ ଭୁଲ ତଥ୍ୟ ବିଧାନସଭାରେ ଦେଲେ? ଆଜି ଅସତ୍ୟ କହିଛନ୍ତି ବିଧାନସଭାରେ, ଆଜି ପାର୍ଲାମେଣ୍ଟ ମିନିଷ୍ଟର କହିଛନ୍ତି, ଏବଂ ବାଚସ୍ପତି କହୁଛନ୍ତି ଭୁଲ ସୁଭାଷ ପାଣି ଭୁଲ ମାଗିବା ଉଚିତ। ଆଉ ସେ କଥାଟା କାହିଁକି କହୁନାହାନ୍ତି ଯେ ବିଧାନସଭାରେ ଏଭଳି ପ୍ରକାର ଅସତ୍ୟ ପ୍ରକାଶ କରିଛନ୍ତି, ସେ ଭୁଲ ମାଗିବା ଉଚିତ। ଚୋରି ତ ଚୋରି, ଆହୁରି ହେମା ଚୋରି। ଚୋରି କଲା ପରେ ଚୋର ଯେମିତି ନିଜକୁ ଦୌଡ଼େ ଲୋକଙ୍କ ସହିତ, ଲୋକ କହିବ କିଏ ଚୋର ଜଣାପଡ଼ିଲା, ସେଇଭଳିଆ ଇଏ ବର୍ତ୍ତମାନ ଭୁଲ କଲା ପରେ ଆମର ସର୍ବଶେଷରେ ଗୋଟିଏ କଥା, ମଣ୍ଡିରୁ ଧାନ ଉଠୁଛି କି ନାହିଁ, ଆମେ ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନକୁ ଜାରି ରଖିବୁ। ବହୁତ ପ୍ରସଙ୍ଗ ଆଡ଼େଇ ଯାଉଛି, କିଛି ଡିସ୍କସନ ହେଇପାରୁନି, ଦେଖନ୍ତୁ ଖଗେଶ୍ୱର ଲାକ୍ରା ଭଳି ଆଜିର ବଗର୍ତ୍ତୀ ପର୍ଯ୍ୟନ୍ତ, ଭଦ୍ରକ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଅଭାବ ବିକ୍ରି, ପଶ୍ଚିମ ଓଡ଼ିଶାରେ ବ୍ୟାପକ, କିନ୍ତୁ ସେମାନେ ଘୋଷଣା କରୁଛନ୍ତି ବରଗଡ଼ର ଆମର କ୍ଲୋଜ୍, ସୋନପୁରର ଆମର କ୍ଲୋଜ୍, କଳାହାଣ୍ଡି ଆମର କ୍ଲୋଜ୍ ହେଇଗଲା, ଆମର ଟାର୍ଗେଟ୍ ହେଇଗଲା। ଏ ସବୁ ଅସତ୍ୟ କଥା। ସରକାରଙ୍କୁ ଆମେ ପ୍ରଶ୍ନ ପଚାରିଲା ବେଳେ ସିଏ ଭୂଆଁ ବୁଲିବା ପାଇଁ, ଜଙ୍ଗଲ ଜଳୁଛି, ଚାଷୀର ପେଟ ଜଳୁଛି, ବେକାର ଯୁବକର ଜୀବନ ଜଳୁଛି, ତାକୁ ଏଡ଼େଇ ଦେବା ପାଇଁ ଆଜି ମାନେ ଭୁବନେଶ୍ୱରରେ ଟ୍ରିପଲ୍ ମର୍ଡର୍ ହେଉଛି, ଡବଲ୍ ମର୍ଡର୍ ହେଉଛି, ଦିନ ଦୁଇ ପରେ ମର୍ଡର୍ ହେଉଛି, ହାଣ୍ଡିରେ କଙ୍କାଳ ବାହାରୁଛି। ପରିସ୍ଥିତିରେ ଆମେ ଏଡ଼େଇ ଦେବା ପାଇଁ ଚାହୁଁନଥିଲୁ, ଆମେ ପ୍ରସଙ୍ଗ ଉତ୍ଥାପନ କରିବା ପାଇଁ। ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବା ପରେ କଣ କହୁଛନ୍ତି ବିଜେଡି ବିଧାୟକ ଦେବୀପ୍ରସାଦ ମିଶ୍ର, ଆସନ୍ତୁ ଶୁଣିବା। ସେ ଗଭର୍ଣ୍ଣରଙ୍କୁ ଆମେ ଆଜି ବିଜେଡି ବିଧାୟକ ବିଧାୟିକା ମାନେ ତାଙ୍କୁ ଭେଟିକିରି ଆମେ କହିଲୁ, ମେମୋରାଣ୍ଡମ୍ ବି ଦେଲୁ, ଆମେ ଯେଉଁ ସାନିଟାଇଜର ସପ୍ଲାଇ ହେଉଛି ତାକୁ ଯଦି ୟୁଜ୍ କରିବେ ବିଧାନସଭାରେ, ହ୍ୱାଟ୍ ମେସେଜ୍ ଇଟ୍ ଗିଭ୍ସ ଟୁ ଦି କମନ୍ ପବ୍ଲିକ୍। ତେଣୁ ସାଧାରଣ ଲୋକଙ୍କୁ ଗୋଟେ ମେସେଜ୍ ଯାଉଛି, ଜଣେ ବିଧାୟକ ଏକୁ ସୁଇସାଇଡ୍ ଆଟେମ୍ପ୍ଟ, ଯେଉଁଟାକି ଓଡ଼ିଶା ବିଧାନସଭା ଇତିହାସରେ କେବେ ଶୁଣାଯାଇନଥିଲା,